Finding about the first farmer and headers. First farmer ଆଉ headers ବିଷୟରେ ଜାଣିବା. You will notice a number of blue squares in each mark of site from where archaeologists have found evidence of earliest farmer and headers. जो मैप 2 थिला सेठी कौन करिया ना ब्लू कलर स्क्वायर मार्क चढ़ेछि सेठी कौन हेछि ना आर्कियोलॉजिस्ट माने फर्स्ट एविडेंस कार पाइथिले फार्मर आ हेडर्स कर. दिस आर फाउंड all over the subcontinent. Some of these most important ones are in the northwest in present-day Kashmir and east and south India. First तांके evidence कोड पाइथिले. First evidence ସେମାନେ ପାଇଥିଲେ ନା ନର୍ଥ ୱେଷ୍ଟ ରେ ପ୍ରେଜେଣ୍ଟ ଡେରେ ତାକୁ କଣ କହନ୍ତି କାଶ୍ମୀରରେ ପାଇଥିଲେ. ଆଉ କୋଉଠି ନା ଇଷ୍ଟ ଆଉ ସାଉଥ ଇଣ୍ଡିଆରେ ସେମାନେ କଣ ପାଇଥିଲେ ନା ଫାଷ୍ଟ ଫାର୍ମର ଆଉ ହେଡର୍ସଙ୍କ ଏଭିଡେନ୍ସ ପାଇଥିଲେ. To find out these sites were settlement of farmers and headers, the scientists students evidence of the plant and animal bones. One of the most exciting finds include remaining burnt grain. କଣ ନା ତାଙ୍କମାନଙ୍କର ସେଟଲମେଣ୍ଟ କେମିତି ଥିଲା କଣ ଥିଲା ସେଥିପାଇଁ କଣ କରୁଛ ନା ସାଇନ୍ସ ଷ୍ଟୁଡେଣ୍ଟ ମାନେ କଣ କଣ ଏଭିଡେନ୍ସ ପାଇଛନ୍ତି ପ୍ଲାଣ୍ଟ ଆଉ ଏନିମଲ ଆଉ ଗୋଟେ କଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଣ ନା ଯୋଉ ସେମାନେ ଗଛ ଯୋଉ ଲଗେଇଥିଲେ ତାକୁ କଣ କରିଦେଇଛନ୍ତି ନା ବନ୍ଦ କରିଦେଇଛନ୍ତି. ମାନେ ଯାହା ବି ଶସ୍ୟ ଅମଳ ହେଲା ପରେ ତାକୁ କଣ କରୁଥିଲେ ଜାଳିକିରି ପାଉଁଶ କରୁଥିଲେ. ସେ ପାଉଁଶ କଣ କରୁଥିଲେ ବିଲରେ ପକେଇ ପୁଣି ଥରେ ଗ୍ରେନ୍ ଡେଭଲପ କରୁଥିଲେ. ସେଇଟା ତାଙ୍କର ଏଭିଡେନ୍ସ. କଣ ଏଭିଡେନ୍ସ ଥିଲା ନା ପ୍ଲାଣ୍ଟ ପାଇଥିଲେ ଆଉ କଣ ଏନିମଲ ବୋନ୍ ପାଇଥିଲେ ଆଉ କଣ ନା ବ୍ରଣ୍ଟ ଜଳି ଯାଇଥିବା ଗ୍ରେନ୍ କିଛି ପାଇଥିଲେ ହେଲା ନା. This may been burnt accidentally or on purpose. ସେ ଯୋଉ ବ୍ରଣ୍ଟ ହେଇଥିଲା ଗ୍ରେନଟା କଣ ହେଇଥିଲା କିଛି ପର୍ପଜରେ ବର୍ନ ହେଇଥିବ ନହେଲେ ଆକ୍ସିଡେଣ୍ଟାରେ ବର୍ନ ହେଇଯାଇଥିବ ବୋଲି ଲୋକମାନେ କହିଲେ. Scientists can identify these grains and so we know that a number of crops were grown in the different parts of subcontinent. They also identify the bone of the different animals. ସାଇଣ୍ଟିଷ୍ଟ ମାନେ କଣ କଲେ ନା ଡିଫରେଣ୍ଟ କ୍ରପ୍ କଲେକ୍ଟ କଲେ ଡିଫରେଣ୍ଟ ସବକଣ୍ଟିନେଣ୍ଟରୁ. ସେଥିପାଇଁ ଆମେ ଜାଣିପାରିଲେ କୋଉ କଣ୍ଟିନେଣ୍ଟରେ କୋଉ କ୍ରପ୍ ଗ୍ରୋ ହଉଛି. ତାପରେ ସେମାନେ କଣ କଲେ ଆଉ କଣ ପାଇଥିଲେ ନା ଡିଫରେଣ୍ଟ ବୋନ୍ ବି କଲେକ୍ଟ କରିଥିଲେ ଏନିମଲ ମାନଙ୍କର ହେଲା. Towards a settled life, archaeologists have found terraces of huts or house at some sites. ଆର୍କିଓଲୋଜିଷ୍ଟ ମାନେ କଣ ପାଇଥିଲେ ନା ହର୍ସ ମାନେ କଣ ଚାଳକୁଡ଼ିଆ ହଉ କି ଘର ହଉ କେତେଟା ଜାଗାରେ ସେମାନେ କଣ ପାଇଥିଲେ ଘର ଆଉ ଚାଳକୁଡ଼ିଆ. ଫର ଇନଷ୍ଟାନ୍ସ ଇନ୍ ବୁର୍ଜେ ହୋମ୍ in present day Kashmir, people built pit house which were dug into the ground. जो କାଶ୍ମୀରରେ ଲୋକମାନେ କଣ କରୁଥିଲେ ନା ଗ୍ରାଉଣ୍ଡ ତଳେ ଘର କରି ରହୁଥିଲେ. with the step leading କଣ କରୁଥିଲେ ନା ସିଡ଼ି ତଳକୁ ପକଉଥିଲେ ତ ମାଟି ତଳେ ଘର କରି ରହୁଥିଲେ. ଆର୍କିଓଲୋଜିଷ୍ଟ ମାନେ ସେଇଟା ଗୋଟେ କିଛି ପ୍ରୁଫ୍ ପାଇଥିଲେ. ଫାଷ୍ଟ କଣ ଦେଖିଲେ ନା କୁଡ଼ିଆ ନହେଲେ ଘର ଚାଳ କୁଡ଼ିଆ ନହେଲେ ଘର କେତେଟା ସବ୍ ସାଇଡ଼ରେ ଅଛି. କାଶ୍ମୀର ସାଇଡ଼ରେ କଣ ଅଛି ଲୋକମାନେ ମାଟି ତଳେ ଘର କରିକି ସିଡ଼ି ପକେଇ ରହୁଥିଲେ. They have provide shelter in cold clothes. ଯେହେତୁ କାଶ୍ମୀରରେ ସ୍ନୋଫଲ୍ ଅଛି ସେମାନେ ସେ କୋଲ୍ଡ ରଖିବା ପାଇଁ ସେମାନେ କଣ କରୁଥିଲେ ମାଟି ତଳେ ଘର କରିଦଉଥିଲେ. Archaeologists have also found cooking huts both inside and outside huts, which suggests that depending on the weather people could cook food indoor and outdoor. Archaeologists ମାନେ ଆଉ କଣ ପ୍ରୁଫ୍ ପାଇଥିଲେ ନା ହଟ୍ସର ଯୋଉ କାନ୍ଥ ଥିଲେ ସେଟା କାନ୍ଥ ହଉ କି ତାଙ୍କେ ଯୋଉଠି ବି ରୋଷେଇ କରୁଥିଲେ ସେ ଜାଗା କଣ ହେଇଯାଉଥିଲା ନା ପୁରା କଳା ହେଇଯାଉଥିଲା. ଆର୍କିଓଲୋଜିଷ୍ଟ ମାନେ କଣ ପ୍ରୁଫ୍ ପାଇଥିଲେ ଆଉ ଗୋଟେ ପ୍ରୁଫ୍ ପାଇଥିଲେ କି ଡିପେଣ୍ଡିଂ ଯେତେବେଳେ ବର୍ଷା ଦିନ ହବ ସେମାନେ କୋଉଠି ରୋଷେଇ କରିବେ ଘର ଭିତରେ ରୋଷେଇ କରିକି ତାଙ୍କ ଘର କଣ ହେଇଯାଇଥିଲା କଳା କଲର ହେଇଯାଇଥିଲା. ସେଥିପାଇଁ ସେମାନେ କଣ କଲେ ସେମାନେ ଫୁଡ୍ ଏଇଦର ଆଉଟସାଇଡରେ କୁକ୍ କରୁଥିଲେ ନହେଲେ ଇନଡୋରରେ କୁକ୍ କରୁଥିଲେ. ହେଲା ନା କେତେଟା ପ୍ରୁଫ୍ ଆମେ ପାଇଲେ. ଫାଷ୍ଟ ପ୍ରୁଫ୍ ହେଲା
କ'ଣ ନା ସେମାନେ ପ୍ଲାଣ୍ଟ ଆଉ ଏନିମଲ୍ ବୋନ୍ ପାଇଥିଲେ। ପ୍ଲାଣ୍ଟ ବର୍ନ ହେଇଯାଇଥିଲା କେତେଟା ଜାଗାରେ। ଆଉ କ'ଣ ହେଇଥିଲା ନା କେତେଟା ଜାଗାରେ ସେ ପ୍ଲାଣ୍ଟ ଯେହେତୁ ବର୍ନ ହେଇଥିଲା କୋଉ ଜାଗାରେ କୋଉ ପ୍ଲାଣ୍ଟ ବର୍ନ ହେଇଥିଲା ସାଇଣ୍ଟିଷ୍ଟ ମାନେ ଜାଣିଦେଲେ। ଜାଣିଲା ପରେ ଆମେ ବି ତାକୁ ଦେଖିକି ଆମେ ଜାଣିଲେ ନା କୋଉ ସବକଣ୍ଟିନେଣ୍ଟରେ କୋଉ ଗ୍ରେନ୍ ଡେଭଲପ୍ ହଉଛି। ତାପରେ ଆଉ କ'ଣ ଏନିମଲ୍ ବୋନ୍ ପାଇଲେ ସେଇଠୁ କ'ଣ ଜାଣିପାରିଲେ କୋଉଠି କୋଉ ଏନିମଲ୍ ରହିପାରିବେ। ଆଉ କ'ଣ ଆର୍କୋଲୋଜିଷ୍ଟ ମାନେ କ'ଣ ପାଇଲେ ନା କେତେଟା ଜାଗାରେ କିଛି ଘର ପାଇଲେ ଆଉ କେତେଟା ଜାଗାରେ କ'ଣ ପାଇଲେ କେତେଟା ଜାଗାରେ ଘର ଆଉ କ'ଣ ଯୋଉ ବୁର୍ଜା ହୋମ୍ ଏବେ କ'ଣ କୁହାଯାଉଛି ତାକୁ କାଶ୍ମୀର ବୋଲି କୁହାଯାଉଛି। ସେଇଠି କ'ଣ ହେଲା ନା ପିପଲ୍ ମାନେ କ'ଣ କରୁଥିଲେ ନା ଗ୍ରାଉଣ୍ଡ ତଳେ ଘର କରି ରହୁଥିଲେ। ତାପରେ ଆଉ କ'ଣ ପାଇଥିଲେ ଆର୍କୋଲୋଜିଷ୍ଟ ଯୋଉ ଘର ସେମାନେ ଆଉ କ'ଣ proof ପାଇଥିଲେ ନା ଲୋକମାନେ ଇନସାଇଡ୍ କି ଆଉଟଡୋରରେ ଯୋଉଠି ବି କୁକ୍ କରୁଥିଲେ ଡିପେଣ୍ଡିଂ ଅପନ୍ ୱେଦର। ଡ୍ର ଡ୍ର ଏ ପିଟ୍ Draw a pit house. Stone tools have been found from any sites as well. Many of these are different from earliest Paleolithic stone tools. That is why they are called the Neolithic. These include tools that were polished to give him a fine cutting edge, and the mortars and a pestles used for grinding grains and other plant produce. Mortars and pestles are used for grinding grains every today. Several thousand years later, at the same time, tools of the Paleolithic Paleolithic types continued to be made and used. Remember, some tools are made of bone. कहला ना ଟୁଲ୍ର ଯୋଉ ତାଙ୍କେ ଷ୍ଟୋନ୍ର ଯୋଉ ଟୁଲ୍ ୟୁଜ୍ କରୁଥିଲେ ସେଇଟା କ'ଣ ଆମେ ଏର୍ଲିୟର ବି ପାଇଥିଲେ। ଏର୍ଲିୟର ଟୁଲ୍ସକୁ କ'ଣ କୁହାଯାଉଥିଲା ପାଲିଓଲିଥିକ୍ କୁହାଯାଉଥିଲା। ପାଲିଓଲିଥିକ୍ ମାତ୍ର ଏବେ ଯୋଉ ଆର୍କୋଲୋଜିଷ୍ଟ ମାନେ ଫାଉଣ୍ଡ କରିଥିଲେ ତାକୁ କ'ଣ କହିଲେ ନିଓଲିଥିକ୍। କ'ଣ ପାଇଁ ନା ସେଟା ଟିକେ ଡିଫରେଣ୍ଟ ଥିଲା। ତାର କ'ଣ ଥିଲା ଏଜ୍ କ'ଣ ହେଲା ପଲିସ୍ଡ ହେଇଥିଲା। ଆଉ କ'ଣ ହେଇଥିଲା ନା ମୋଟର୍ସ ଆଣ୍ଡ ପେଷ୍ଟେଲ୍ସ ୟୁଜ୍ଡ ଫର୍ ଗ୍ରାଇଣ୍ଡିଂ ଗ୍ରେନ୍ସ ଆଣ୍ଡ ଅଦର ପ୍ଲାଣ୍ଟ ପ୍ରଡ୍ୟୁସ୍। ମୋଟାର୍ସ ଆଉ ପେଷ୍ଟେଲ୍ସ କ'ଣ ପାଇଁ ୟୁଜ୍ ହଉଥିଲା ନା ଗ୍ରାଇଣ୍ଡିଂ ଗ୍ରେନ୍ କରିବା ପାଇଁ ଆଉ ଅଦର ପ୍ଲାଣ୍ଟର ଯାହା ବି ଯୋଉ ମକଳ କାଢ଼ିବା ପାଇଁ ହଉ ଏନିମଲ୍ର ମକଳ କାଢ଼ିବା ପାଇଁ ହଉ ଷ୍ଟୋନ୍ ୟୁଜ୍ କରୁଥିଲେ। ଇଭେନ୍ ଟୁଡେ ଆମେ ୟୁଜ୍ କରୁଛନ୍ତି ଷ୍ଟୋନ୍ର ଟୁଲ୍ସ। Many kind of earthen pots have also been found. They were sometimes decorated and were used for storing things. People began to use pots for cooking food, especially grains like rice, wheat, and lentils that now become an important part of the diet. Besides, they began weaving clothes using different kind of material. For example, cotton that would now be grown. କହିଲା ଲୋକମାନେ ପଥର ଷ୍ଟୋନ୍ ୟୁଜ୍ କରିବା ସହିତ କ'ଣ କରୁଥିଲେ ନା ମାଟିର ପାତ୍ର ଏର୍ଦେନ୍ ପଟ୍ ବି ୟୁଜ୍ କରୁଥିଲେ। ଏର୍ଦେନ୍ ପଟ୍ରେ ସେମାନେ କ'ଣ କରୁଥିଲେ ନା ଡିଫରେଣ୍ଟ ଡିଜାଇନ୍ କରିଦେଇଥିଲେ, ଚିତ୍ର ସବୁ କରିଦେଇଥିଲେ। ସେମାନେ ସେ ଏର୍ଦେନ୍ ପଟ୍କୁ କ'ଣ ପାଇଁ ୟୁଜ୍ କରୁଥିଲେ ନା ଷ୍ଟୋରିଂ କରିବାରେ କ'ଣ ଷ୍ଟୋର୍ କରୁଥିଲେ ନା ରାଇସ୍, ହ୍ୱିଟ୍ ଆଣ୍ଡ ଲେଣ୍ଟିଲ୍ସ। ଆଉ କ'ଣ ନା ପିପଲ୍ ବିଗେନ୍ ୟୁଜିଂ ଯେହେତୁ ମାଟି ପାତ୍ର ସେମାନେ କ'ଣ କରୁଥିଲେ ସେ ମାଟି ପାତ୍ରରେ ରୋଷେଇ କରୁଥିଲେ ଆଉ ଷ୍ଟୋର୍ ଫୁଡ୍ ବି କରୁଥିଲେ। ଦିଟା କାମ କରିଦଉଥିଲେ। ତାପରେ ଏବେ କ'ଣ ହ୍ୱିଟ୍, ବେର୍ଲି ଆଉ ଲେଣ୍ଟିଲ୍ସ କ'ଣ ପାଇଁ ୟୁଜ୍ ହଉଛି ଗୋଟେ ଡାଏଟ୍ ଯୋଉମାନେ ଡାଏଟ୍ କରୁଛନ୍ତି ତାଙ୍କୁ ହ୍ୱିଟ୍, ବେର୍ଲି, ଲେଣ୍ଟିଲ୍ସ ୟୁଜ୍ ହଉଛି। Besides, they began weaving clothes using different kind of material. ସେମାନେ weaving clothes ୟୁଜ୍ କରିବା ପାଇଁ ସେମାନେ କୋଉ କାଇଣ୍ଡର କ୍ଲଥ୍ ସବୁ ୟୁଜ୍ କରୁଥିଲେ ନା କଟନର। Did things change everywhere? All the once not quite. In many areas, men and women still continuing to hunt and gather food. Elsewhere, the people adopted farming and herding slowly over the several thousand years. Besides, in the cases, people tried to combine these activities doing the different things during different seasons. ଆଜିକା ଦୁନିଆରେ ବି ଲୋକମାନେ କ'ଣ କରନ୍ତି ନା ଶିକାର କରନ୍ତି ଆଉ ଫୁଡ୍ ଗେଦର କରିକି ଖାଉଛନ୍ତି।
ଆଉ ଏବେ ଆମର ଲୋକମାନେ କ'ଣ କରନ୍ତି, ଗାଈ ଚରେଇବା ଆଉ ଫାର୍ମିଂ କରିବାକୁ ଧୀରେ ଧୀରେ ଆପଣେଇଲେଣି। ତାପରେ ଏ କ୍ଲୋଜର୍ ଲୁକ୍ living and dying in Mehergarh. This site is located in the fertile plain. এটা কোটে প্রেজেন্ট আছে না fertile plain near the Bolsahan Pass, which is one of the most important route into the Iran. Mehergarh was probably one of the place where people learned to grow barley and wheat. Mehergarh was probably one of the place where people learned to grow barley and wheat. ହେଲା ନା କୋଉ ଜାଗାରେ ପିପୁଲ ମାନେ ଜାଣିଥିଲେ ଫାଷ୍ଟ ଗ୍ରୋ କରିବା ବେଲି ଆଉ ୱେଟ୍, ମେହରଗଡ଼। ଆଉ କ'ଣ କ'ଣ ଜାଣିଥିଲେ, ସିପ୍ ରେୟାର କରିବା, ଗୋଟ୍, ହେଲା ନା ଫର ଦିସ୍ ଏରିଆଟା କୋଉଠି ଅଛି, ଏହି ଏରିଆରେ କ'ଣ ହେଉଛି ନା ଫର୍ଟାଇଲ୍ ପ୍ଲେନ୍ ମିଳୁଛି। ଏରିଆଟା କୋଉଠି ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଡ୍ ଇଣ୍ଟୁ ଦ ଇରାନ। এই ଜାଗାଟା ହେଉଛି ପୁରା ଇମ୍ପୋର୍ଟାଣ୍ଟ ରୋଡ୍ ଇରାନକୁ ଯିବା ପାଇଁ। ଏଟ୍ ଦ ସାଇଟ୍ ଅଫ୍ ମେନି ଆନିମଲ୍ ବୋନ୍ସ ଆର୍ ଫାଉଣ୍ଡ। ସେ ସାଇଟ୍ରେ କ'ଣ ହେଇଥିଲା, ଇଟ୍ ଇଜ୍ ଦ ୱାନ୍ ଅଫ୍ ଦି ଏର୍ଲିଏଷ୍ଟ ଭିଲେଜ୍ ଦ୍ୟାଟ୍ ୱି ନୋ ଆବାଉଟ୍। ଏର୍ଲିଏଷ୍ଟ ଭିଲେଜ୍, ଆଉ ସେ ସାଇଟ୍ରେ କ'ଣ ହେଇଥିଲା, ଆନିମଲ୍ ବୋନ୍ ବି ମିଳିଥିଲା। ବୋନ୍ ଅଫ୍ ୱାଇଲ୍ଡ ଆନିମଲ୍ ସଚ୍ ଆଜ୍ ଦ ଡିଅର୍, ପିଗ୍, କାହାର କାହାର ବୋନ୍ ମିଳିଥିଲା, ଡିଅର୍, ପିଗ୍, and also bone of the sheep and goat. Other finds of Mehergarh include remains of square and rectangular house. Each house had 4 or more compartments, some of which may have been used for storage. ମେହରଗଡ଼ରେ କ'ଣ ହେଇଥିଲା ନା ସ୍କ୍ୱେର୍ ଆଉ ରେକ୍ଟାଙ୍ଗୁଲାର ଟାଇପ୍ର ହାଉସ୍ ମିଳିଥିଲା। ସେ ହାଉସ୍ଟା କ'ଣ ହେଇଥିଲା, ଚାରିଟା କି ଚାରିଟାରୁ ଅଧିକ କ'ଣ ଥିଲେ ନା ତାର ରୁମ୍ ଥିଲା। କମ୍ପାର୍ଟମେଣ୍ଟ ମାନେ ରୁମ୍। ସମ୍ ଅଫ୍ ହୁଇଚ୍ ମେ ହାଭ୍ ବିନ୍ ୟୁଜ୍ଡ ଫର୍ ଷ୍ଟୋରେଜ୍। ଯେହେତୁ ଚାରିଟାରୁ ଅଧିକ ରୁମ୍ ଥିଲା, ସେଠି କ'ଣ ହେଉଥିଲା ନା ଶସ୍ୟ ଯେଉଁ ଅମଳ କରୁଥିଲେ ତାକୁ କ'ଣ କରିବା ପାଇଁ, ଷ୍ଟୋର୍ କରିବା ପାଇଁ ୟୁଜ୍ କରୁଥିଲେ। ହେଲା, when people die, their relatives and friends generally pay respect to them. ଯଦି କୋଉ ପିପୁଲ ବି କାହାର ବି ଡେଥ୍ ହେଇଗଲା, ସେଠି କ'ଣ କରୁଥିଲେ, ରିଲେଟିଭ୍ ଆଉ ଫ୍ରେଣ୍ଡ ମାନେ କ'ଣ କରୁଥିଲେ, ପ୍ରେ କରୁଥିଲେ ଆଉ ରେସ୍ପେକ୍ଟ ତାଙ୍କୁ ଦଉଥିଲେ। People look after them, perhaps in belief that there is some form of life after death. The burial is one such arrangement. Several burial sites have been found at Mehergarh. In one instance, the dead person was buried with goat, which were probably meant to serve as food in the next world. ମେହରଗଡ଼ରେ ଯିଏ ବି ମରିଯାଉଥିଲେ ତା ସହିତ କ'ଣ କରୁଥିଲେ ନା ଗୋଟେ ଛେଳିକୁ ବି, ସେ ମଣିଷ ସହିତ ଗୋଟେ ଛେଳିକୁ ବି ପୋତି ଦେଉଥିଲେ। କ'ଣ ଭାବୁଥିଲେ ନା ତାର ଯେଉଁ ନେକ୍ସଟ ଲାଇଫ୍ ହବ, ଲୋକମାନଙ୍କ ବିଲିଭ୍ ଥିଲା ସେ ମଲା ପରେ ଗୋଟେ ନେକ୍ସଟ ଲାଇଫ୍ ହବ, ନେକ୍ସଟ ଲାଇଫ୍ରେ କ'ଣ ହବ, ତାକୁ ଫୁଡ଼ର ଅଭାବ ରହ ବୋଲି ସେମାନେ କ'ଣ କରୁଥିଲେ ନା ଗୋଟେ ଛେଳିକୁ ତା ସହିତ ବରିଡ୍ ମାନେ ପୋତି ଦେଉଥିଲେ। ଦେନ୍ ଏକ୍ସରସାଇଜ୍।